ହଁ ଇଏ ନାରୀଟିଏ। ହେତୁ ହେବା ଦିନୁ ଘର ଛାଡ଼ିଦିଏ। ନିଜ ଘର ଅଗଣା ତା ପାଇଁ ସ୍ମୃତି ହୋଇଯାଏ। ତା ପିଲାଦିନ ଖେଳନାଠୁ ପିଲାଦିନ ଫ୍ରକ୍ ସେଟି ରୁହେ। ଘରର ପରି କିନ୍ତୁ ପରଘରି ହୁଏ। ହଁ ଇଏ ନାରୀଟିଏ। ହଁ ଇଏ ନାରୀଟିଏ। ଘରର ପରି ପରଘରି ହୁଏ। ସେ ଉଡ଼ିବା ଆଗରୁ ତା ପର କାଟି ନିଆଯାଏ। ମନ ବୁଝାଇବା ପାଇଁ ସୁନାର ପଞ୍ଜୁରୀଟେ ହୁଏ। ପରଘର ଅଚିହ୍ନା ଅଗଣାରେ ତାକୁ ଟାଙ୍ଗି ଦିଆଯାଏ। ହଁ ଇଏ ନାରୀଟିଏ। ହଁ ଇଏ ନାରୀଟିଏ। ପର ଘରେ ଲୋକ ନଜରରେ ମାଲିକାଣୀ ହୁଏ। ହଁ ଇଏ ନାରୀଟିଏ। ପର ଘରେ ଲୋକ ନଜରରେ ମାଲିକାଣୀ ହୁଏ। ଯନ୍ତ୍ରଣା ଗଞ୍ଜଣା ସହେ। କଷ୍ଟ ହେଲେ ବି ଆତ୍ମସମ୍ମାନ ପାଇଁ ଲୁହକୁ ଲୁଚାଏ। ମା ହୋଇ ପରଘର ବଂଶ ବୁନିୟାଦ ଆଗକୁ ନିଏ। ପରଘର କାନ୍ଥକୁ ଲିପି ପୋଛି ଆସନ୍ତା ପିଢ଼ି ପାଇଁ ସାଇତି ଦିଏ। ହେଲେ ନ ପଚାରି ଯଦି କୁଟାକୁ ଦିଖଣ୍ଡ କରେ, ମାଲିକାଣୀ ହୋଇଗଲୁ ବୋଲି ଶୁଣିବାକୁ ହୁଏ। ହଁ ଇଏ ନାରୀଟିଏ। ହଁ ଇଏ ନାରୀଟିଏ। ନାଁକୁ ମାତ୍ର ମାଲିକାଣୀ କି ପରିଟିଏ। ମନ ତଳେ ତାକୁ କୋହ ଚାପିବାକୁ ହୁଏ। ଆଖି ଲୁହ ପୋଛି ପୋଛି ଦିନ ସରିଯାଏ। କେମିତି ଅଛୁ ବୋଲି ପଚାରେନି କିଏ। ନା ତା ଘର ଘର ହୋଇ ରହେ, ନା ପର ଘରେ ଥାଏ ଅତି ଆପଣାର କିଏ। ହଁ ଇଏ ନାରୀଟିଏ।